ಏನು ಕೇವಲ ಪೇನು ಇದು ಹಮ್ಮು ಏನು ಕೇವಲ ಪೇನು ಇದು ಹಮ್ಮು ಅನ್ನಡಿಗೆ ಸಿಕ್ಕ ಏನು ಪೇನು ಬಡೆ ಮೇಲ ಪಾದ ಮಂದಿ ಏನು ಪೇನು ಬಡೆ ಉತ್ತರ ಪಾದ ಮಂದಿ ಏನು ಪೇನು ತರ ಪ್ರಾರ್ಥನೆ ನಿದರ ತರ ಪ್ರಾರ್ಥನೆ ತಿನಿ ಪೇನು ಬೆಂದ ಮದನಿತು ಎಸಿದಾಗ ಏನು ಪೇನು ಇದು ಪಾನಿತ ತಾಪಸುತ ಮನೆ ಇವ ದಾವುದು ಸಾನ ಮಾಡಿ ಕಥ ಬಿಡಿಸಿದ್ದು ಜಾಗೆ ದೈಪತನೆ ಮದ ಬೆನಸು ಹೇ ಮಹಾರಮನ ಸದಾ ಪ್ರಮುಖರ ಧನ್ಯವಾದ ಕರೋ ଆଉ ତାହାଙ୍କର ମଙ୍ଗଳ ଦାନ ସବୁ ପ୍ରଭୁଙ୍କର ମଙ୍ଗଳ ଦାନ ଅନେକ ପ୍ରିୟ ମାନେ ଏଇ ମଙ୍ଗଳ ଦାନ ଆମମାନେ କେବେ ହେଲେ ତାହା ମାପି ପାରିବା ନାହିଁ କି ଗଣି ପାରିବା ନାହିଁ। ଯାହା କିଛି ଆମେ ପାଇଅଛୁ ସବୁ ପ୍ରଭୁଙ୍କର ଅନୁଗ୍ରହ ଦାନରେ ପାଇଅଛୁ। ପ୍ରଭୁଙ୍କର ସମସ୍ତ ବିଷୟ ମଙ୍ଗଳ ଦାନ ଅଟେ। ଯାହା କିଛି ଆମେ ସୃଷ୍ଟିକୁ ଯଦି ଦେଖିବା ତାହା ସବୁ ପ୍ରଭୁଙ୍କର ସୃଷ୍ଟି ଅଟେ। ଏବେ ମେପାକାଶୁ କେବଳ ପେଡୁ ତରି ମେଲା ଯଦ୍ୟପି ନିଜକୁ ଦେଖିବା ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମମାନେ ମୁଁ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହରେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆପଣମାନେ ମଧ୍ୟ ପ୍ରଭୁଙ୍କୁ ପାଇଥିବା ହେତୁ ପ୍ରଭୁଙ୍କ ଦୟାରୁ ଆଜି ପ୍ରଭୁଙ୍କର ସାମ୍ନାରେ ବସି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆପଣମାନେ ସୁଯୋଗ ପାଇଅଛନ୍ତି। ହାଲେଲୁୟା। ଯେଟାକାଟି ପ୍ରିୟ ମଣ୍ଡଳୀ ପେରୁ ବାଡ଼ାଇ ମଙ୍ଗଳ ଦାନ ଅନେକ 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 ବିଷୟମାନ ଯାହାକି ଆଜି ಈ ವಾಕ್ಯತನಿ ಬಾಯಿ ಪದತನಿ ಅದು ಮೆಹಪ ಮುಪ್ಪಿನಸು ଯାହାକି ତିନି ପଦରେ ମଧ୍ୟ ବିଷାତେ ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। କିଏ ସେ ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଏସି ବାକା ଦେଟା ପରିବାର ତ କିଛି ନବା ଯୁଗ ମତେ ମିରନ୍ତର ଦେହ ସୁସ୍ଥ ମାନିसे